ଆରେ ଫୋନିଆ, କାଲି କାର୍ତ୍ତିକ ପୂର୍ଣ୍ଣିମାରେ ନୌକା ଭସାଇବାକୁ ଯିବାନି କି? ହଁ ଯିବା। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଯିବାନି କି? ଆରେ ଫୋନିଆ ଓ ରଘୁଆ, ତୁମେ ଏଠାରେ ରାତିରେ କ'ଣ କରୁଛ? ଚା ପିଉଛ କି? ନା, ଆମେ ଚାହା ପିଉନାହୁଁ। ତୁ କାଲି ସକାଳୁ ସକାଳୁ ଉଠି ନୌକା ଭସିବା ପାଇଁ ଯିବୁନି କି? ହଁ, କାଲି ଯିବା। ଆମେ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କଥାବାର୍ତ୍ତା ହେଉଛୁ। ଉତ୍ପଳା, ତୁ କାଲି ନୌକା ଭସିବା ପାଇଁ ସକାଳୁ ସକାଳୁ ଯିବୁ କି ଆମ ସାଙ୍ଗରେ? ଏତେ ରାତି ହେଲାଣି, କ'ଣ କରୁଛ? ଏକାଠି ବସି ହେଇକି କ'ଣ କରୁଛ? ଖୁସି, ଆମେ କାଲି ନୌକା ଭସିବା ପାଇଁ ଯିବୁ ସକାଳୁ ସକାଳୁ। ତୁ ଯିବୁ କି? କିଏ କିଏ ଯାଉଛ? ମୁଁ, ରଘୁଆ, ଗାଣ୍ଡୁଆ, ତୋ ପ୍ରିୟ ଭଉଣୀ ଉତ୍ପଳା ସାଙ୍ଗରେ ଯାଉଛୁ। ହଉ, ମୁଁ ବି ସକାଳୁ ଯିବି। କେତେବେଳେ? ସକାଳ 4ଟାରେ ଯିବା କି? ନା, ସକାଳ 5ଟା ବେଳେ ଯିବା। କାହାର ବେଳ ମୁଶୁ ନାହିଁ। ଆରେ ଫୋନିଆ, ତୁ ଏବେ କହ। ସକାଳ 5:30ଟାରେ ଯିବା। ହଉ, ଚାଲ ଯିବା। ହଉ, ଚାଲ ଚାଲ। ସକାଳ 5:30 ହେଲାଣି, କିନ୍ତୁ କେହି ଆସିନାହାନ୍ତି ଡଙ୍ଗା ଭସିବା ପାଇଁ। ଫୋନିଆ, ତୁ ନୌକା ଭସେଇଲୁ କି? ନା, ମୁଁ ଭସେଇ ନାହିଁ। ତୁମମାନଙ୍କ ବିନା ମୁଁ କେମିତି ଭସେଇବି? ହଁ, ରଘୁଆ ଆଉ ଗାଣ୍ଡୁଆ ଆସନ୍ତୁ, ତାପରେ ଯାଇକି ନୌକା ଭସେଇବା। ସରି ସାଙ୍ଗମାନେ, ଆମ 2 ଜଣଙ୍କ ବାପା ଏତେ ସକାଳୁ ବାହାରକୁ ଛାଡ଼ିଲେ ନାହିଁ। ବେଳ ହେଲାଣି, ଆଉ କ'ଣ ଡଙ୍ଗା ଭସେଇବା? ଚାଲ ଆମେ ଘରକୁ ଯିବା। ହଉ ଚାଲ। ସାଙ୍ଗମାନେ, ଯିଏ ଯିଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି ତାଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଏକେଏମ୍ ପ୍ରୋଡ୍ୟୁସନକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଗକୁ ଆମର ଛାଡ଼ ଖାଇ ଉପରେ ଭିଡ଼ିଓ ଆସିବ।